ଆଉ ସେ ଖୁସି ଖବରଟା ଶୁଣି ସାରିଲା ପରେ ତମକୁ ଚାରିଆଡେ ଚାରିଆଡେ ଖାଲି ଗୋଲାପି ଗୋଲାପି ଲାଗିବ। ତମେ ଆମ ଘରେ ଶଙ୍ଖ ଫୁଟିବ ଆଉ ଆମ ଘରେ ସକାଳ ହବ ଆଉ ତମେ ଆମ ଚଉରାମରେ ସନ୍ତୋଷ ଖଳିତା ଜାଣିଲେ ଆମ ଘରକୁ ସଜ ନଇ ନଇ ଆସିବ। ଆରେ ବାବା ବାପା ତୁମକୁ ହାର ପିନ୍ଧେଇବାକୁ ଅଛନ୍ତି ତାପରେ ତାପରେ ଆମର ବାହାଘର ଚାରି ଆଖି ଗୋଟିଏ ସ୍ୱପ୍ନ ଚାରି ପାଦ ଗୋଟିଏ କିନ୍ତୁ ରାଧେ ଏସବୁ ସତ ହବା ତ ମିଛୁଆ ରାଧା ବୋଲି ମତେ ଠକି ଦବନି ତ? ନାଇଁ ରାଗିଣୀ ନାଇଁ, ତମକୁ ଯିଏ ମିଛ କହୁଥିଲା ନା ସେ ରାଧୁଆ ପୁରା ଜଙ୍ଗଲକୁ ଚାଲି ଯାଇଛି, ବାଟ ସିନା ପାଇଲେ ଆସିବ। ଇଏ ତମ ଆଗରେ ଠିଆ ହେଇଛି ନା, ଇଏ ହଉଛି ତମ ରାଧେ। ତମ ରାଧେ କଣ ତମକୁ ମିଛ କହିପାରେ ରାଗିଣୀ? ଏ ରାଧୁଆ ହଉଛି ଗୋଟାଏ ଲାଳି ତପ, ସମସ୍ତେ ତାକୁ ଚାପ କୁକୁର ଦୃଷ୍ଟିରେ ଦେଖୁଛ ନା, ଦେଖିବାକୁ ସୁନ୍ଦର ନା ତମ ପାଇଁ ଉପଯୁକ୍ତ। କେବଳ ସେଦିନ ମାନବିକତା ପାଇଁ ତମେ ମୋତେ ଭଲ ପାଇବସିଲ। ଆଚ୍ଛା ରାଗିଣୀ, ଗୋଟାଏ ଭିକାରୀ ଚାକରକୁ ଭଲ ପାଇ ତମେ କଣ ଠିକ କରିଛ? ନାଇଁ ରାଧେ, ଏ ଚାକର ଭିକାରୀ ପାଖରେ ଯୋଉ ହୃଦୟଟି କବ ଅଛି ମୁଁ ଭାବୁଛି ଆଉ କାହା ପାଖରେ ମଧ୍ୟ ଥିବନି। ସେ ଚାକରୀ ଭିକାରୀକୁ ଏ ରାଗିଣୀ ଭଲ ପାଏ, ଆଉ ଧନ ଲୋଭରେ ଯୋଉମାନେ ଅନ୍ଧାଇ ଯାଆନ୍ତି ସେମାନେ ଆଉ କଣ ଝିଅ ହେଇଯିବେ, ଏତେ ରାଗିଣୀ ନୁହଁ। ହେଲେ ରାଧେ, ଭଲ ପାଇ କଥା ବାଟରେ ମତେ ଛାଡ଼ି ଦବନି ତ? ତମକୁ ଭଲ ପାଇବାକୁ ମତେ କାହିଁକି ଭାରି ଡର ଲାଗୁଛି। ଡର ଲାଗୁଛି ଯଦି ତାହେଲେ ମୁଁ ଡୋନାକୁ ବାହା ହେଇପଡ଼ୁଛି। ଦିନକୁ ଶହେ ଥର ଆଇଲାକୁ ଆଉ ଏମିତି ଆମର କ୍ଲୋଜ୍ ହେଇଯାଇଛି କେହି କାହାକୁ ବୁଲି ପାରୁନୁ। ମୁଁ ଭାବୁଛି ଡୋନାକୁ ମ୍ୟାନେଜ୍ କରିନେବି। ଆଉ ଖାଲି ସିନ୍ଦୁର ପିନ୍ଧେଇବା ବାକି ଅଛି ଏଇଆ ତ। ହଉ ହେଲା, କେତେ ବାଟ ଯେତେବେଳେ ଆଗେଇ ସାରିଲଣି ସେ ଡୋନାକୁ ନେଇ ସୁନ୍ଦର ତ ମୁଁ ଜାଣିଲି। ହେ ରାଗିଣୀ,